ତଳକୁ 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 ବ୍ଲକ୍ ଭିତରେ ପାଣି, ବନ୍ୟା ବନ୍ୟା ହେଇଛି ବ୍ଲକ୍ ଭିତରେ ପାଣି, ଆମକୁ କେଟ୍ ଛିଡ଼ା ହେଇଛି, ଜମା ତଳକୁ ଯାଉନି, ସେ ଗନ୍ଧିଆ ପାଣି ଦେଖିକି ଧନ ପଡ଼ିଯିବୁ, ପାଣି ଭିତରେ ପଡ଼ିଯିବୁ, ତଳକୁ ଯା ନା, ଛି ଛି ଗନ୍ଧିଆ ପାଣି, ଛି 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 ଧନ ଦେଖିଲୁ, ଏ ଭିତରେ ପାଣି ଦେଖିଲୁ, ତଳେ କେତେ ପାଣି ଦେଖିଲୁ ଦେଖିଲୁ ପାଣି ଅଛି ନା, ଗନ୍ଧିଆ ପାଣି, ଛି ଛି ଏଇଠି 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 କରିଦେ ଏଇଠି କରିଦେ ଏଇଠି କରିଦେ ସେଠି ବସେ ନା, ଗନ୍ଧିଆରେ ବସେ ନା ଧନ, ଗନ୍ଧିଆରେ ବସେ ନା, ବୁଝେ ଟିକେ କଥା, ବୁଝେ ଟିକେ ଗନ୍ଧିଆରେ ବୁଝେ ବସେ ନା, ଚାଲ ଉପରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ ଧନ ଧନ ଇଶୋଳା ଆରେ ୟାର ବନ୍ୟା ଆପାର୍ଟମେଣ୍ଟ ସାରା ବନ୍ୟା ପାଣି, ଚାରିଆଡ଼େ ପାଣି ଭର୍ତ୍ତି ଗୋଡ଼ରେ ଏତିକି ପାଣି।